କେମିତି ଅଛନ୍ତି? ସବୁ ଭଲ ଥିବେ। ଆଜି ଆମେ ଘାତ ର କିଛି ସୂତ୍ର ଗୁଡ଼ିକ ଆଲୋଚନା କରିବା। ଠିକ ଅଛି? ତ ଆମେ ସେ ସୂତ୍ର ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ତମେ ମାନେ ସମସ୍ତେ ଜାଣିଛ ଆଧାର କଣ ଆଉ ଘାତ କଣ। ଦେଖ, ଆମେ ଆଧାର କଣ, ଘାତ କଣ, ସେଗୁଡ଼ା ସବୁ ଆମେ ଆଲୋଚନା କରିବା। ଠିକ ଅଛି? ଦେଖିବା, ମୁଁ ଗୋଟେ ଉଦାହରଣ ଦଉଛି। ଯେମିତି 2ର ଘାତ 3। 2ର ଘାତ 3, ଏଠି କଣ ଯିବା ନା 2 ହେଉଛି ଆଧାର ଓ 3 ହେଉଛି ଘାତ। ତୁମେ ସବୁ ଜାଣିଛ ଏତିକି, ହଁ କି ନାଇଁ? ଆମେ ଗୋଟେ ଗୋଟେ ସୂତ୍ର ଆଲୋଚନା କରିବା। ପ୍ରଥମ ସୂତ୍ର ହେଉଛି a to the power m into a to the power n is equal to a to the power m plus n। କେମିତି ହଉଛି ଆମେ ଦେଖିବା। ଦେଖିବା, ଯେମିତି ଆମେ ଯଦି ଛୋଟ ଉଦାହରଣ ନେଇଯିବା, କଣ ହେଇଯିବ ବାବା? 2ର ଘାତ 3 ଇଣ୍ଟୁ 2ର ଘାତ 4। ଏଠି କଣ ହଉଛି ନା ଆମର ଆଧାର ସମାନ ଅଛି, କିନ୍ତୁ ଘାତ ଭିନ୍ନ ଅଛି। ଯଦି ଆଧାର ସମାନ ଥିବ, ଆମେ କଣ କରିବା ନା ଘାତ ଗୁଡ଼ିକୁ ମିଶେଇ ଦେବା। ସୂତ୍ର ଅନୁସାରେ କଣ ଅଛି? ଏ ର ଘାତ m plus n। ତାର ମାନେ 2ର ଘାତ, ଘାତ ଗୁଡିକୁ ମିଶେଇ ଦେବା, 3 ପ୍ଲସ 4 କେତେ ହେଲା? 2ର ଘାତ 7। ଠିକ ଅଛି, ଜାଣିପାରିଲେ? ଏଇଟା ହଉଛି ଆମର 1 ନମ୍ବର ସୂତ୍ର। ପୁଣି ଆଉ ଗୋଟେ ସୂତ୍ର ଆଲୋଚନା କରିବା। ଠିକ ଅଛି? 2 ନମ୍ବର ସୂତ୍ର ହଉଛି a to the power m by ଭାଗ ବିଭକ୍ତ a to the power n। ଏହାର ନିୟମ ହଉଛି କଣ ନା a to the power m minus n। ବୁଝିପାରିଲେ? ଯେତେବେଳେ ଆମେ ଗୁଣନ କରୁଥିଲେ, ଆଧାର ସମାନ ଥିଲା। ଯେତେବେଳେ ଗୁଣନ କରୁଥିଲେ, ତାହା କଣ ଆସୁଥିଲା? ଘାତରୁ ଯୋଗ କରୁଥିଲେ। ଯେତେବେଳେ ଆମେ ହରଣ କରିବା, ଘାତର କଣ ହବ? ବିୟୋଗ ହବ। ଉଦାହରଣ ଦେଖିଦେବା। 2ର ଘାତ 4 ହରଣ ବା ବାଇ ବା ବିଭକ୍ତ 2ର ଘାତ 3। କଣ ହେଇଯିବ ଏଇଟା? 2ର ଘାତ, ଘାତ ଗୁଡ଼ିକୁ ବିୟୋଗ କରିବା, is equal to 2ର ଘାତ 1। ଜାଣିପାରିଲେ? ଠିକ ଅଛି ନା? ଏଟା କେମିତି ହଉଛି? ସିମ୍ପଲ। ଆମେ ଜାଣିଛେ, ଯଦି 2ର ଘାତ 3 ବୁଝିବା, ତାର ଅର୍ଥ କଣ ହେବା? 2କୁ 3 ଥର ଗୁଣିବା। ଦେଖ, ମୁଁ ଯଦି ଆକୁ ସମାଧାନ କରିଦଉଛି, ମୁଁ ଆକୁ ଫିଟେଇ ଦଉଛି ବା ଏକ୍ସପାଣ୍ଡ କରିଦେବା, ତାକୁ ଟିକେ ଖୋଲିଦେବା, 2ର ଘାତ 3 ଅର୍ଥ କଣ ହେଇଗଲା? 2 ଗୁଣନ 2 ଗୁଣନ 2। 2ର ଘାତ 4 ଅର୍ଥ କଣ ହେଇଯିବ? 4 ଥର 2 ଗୁଣିବା। 2 ଗୁଣନ 2 ଗୁଣନ 2 ଗୁଣନ 2, ହଁ କି ନାଇଁ? ତ କେତେଟା 2 ଅଛି ଦେଖିଲେ ଏଠି? 1, 2, 3, 4, 5, 6, 7। ତ 2ର ଘାତ 7 ହେଇଯିବ କି ନାଇଁ? ବୁଝିପାରିଲେ କି ନାଇଁ? ବର୍ତ୍ତମାନ ଆକୁ ସମାଧାନ କରିବା। 2ର ଘାତ 4 ହରଣ 2ର ଘାତ 3, ବିଭକ୍ତ ଅଛି 2ର ଘାତ 4। ଦେଖିବ ଏଠି, 2ର ଘାତ 4 ଅର୍ଥ କଣ ହେବା? 2କୁ 4 ଥର ଗୁଣିବା। 1, 2, 3, 4 ହରଣ 2ର ଘାତ 3 ମାନେ 2 ଗୁଣନ 2 ଗୁଣନ 2, ହଁ କି ନାଇଁ? କଣ ହେଲା ତ? ସବୁ 2 2, ଉପରେ ତିନିଟା 2, ତଳେ ତିନିଟା 2 କଟିକି ଯିବ। ଆଉ କେତେ ରହିଲା? କେବଳ ଗୋଟିଏ 2, 2ର ଘାତ 1। ତ ଆମେ ବର୍ତ୍ତମାନ ଦୁଇଟି ସୂତ୍ର ମନେ ରଖିଲେ। ଏ ର ଘାତ m ଗୁଣନ ଏ ର ଘାତ n is equal to ଏ ର ଘାତ m plus n। ଯେତେବେଳେ ଆଧାର ସମାନ ଥାଏ, ଘାତ ଗୁଡ଼ିକୁ ଯୋଗ କରିବା। ଠିକ ଅଛି? ସେକେଣ୍ଡ, ଯେତେବେଳେ ଆଧାର ସମାନ ଥିବ ଆଉ ଆମେ ହରଣ କରୁଛେ, ତ ଘାତରୁ କଣ କରିବା? ବିୟୋଗ କରିବା। ଏ ର ଘାତ m Bai ଏ ର ଘାତ n is equal to ଏ ର ଘାତ m minus n। ଠିକ ଅଛି? ଏ ର ଘାତ m ତାର ଘାତ n ଥିଲେ ଆମେ କଣ କରିବା? ଯେମିତି ଦେଖିବା, ଏ ର ଘାତ m ତାର ଘାତ n। ଠିକ ଅଛି? ଯଦି ଏମିତି ଥିବ, ଆମେ କଣ କରିବା? ଘାତର ଯଦି ଘାତ ଥିବ, ଆମେ କ'ଣ କରିବା ନା ସେ ଘାତକୁ ଗୁଣନ କରିବା। ଏ ର ଘାତ ଏମ୍, ତାର ଘାତ ଏନ୍ is equal to ଏ ର ଘାତ ଏମ୍ ଗୁଣନ ଏନ୍। ଠିକ ଅଛି। କେମିତି? ଉଦାହରଣ ନେଇଯିବା, ଆମେ ବୁଝିଦେବା। ଯେମିତି ମୁଁ ଯଦି ଲେଖିବି 2ର ଘାତ 2 ତାର ଘାତ 3, 2ର ଘାତ 2 ତାର ଘାତ 3। ଆଚ୍ଛା, 2ର ଘାତ 2ର ଅର୍ଥ କ'ଣ ହବା? 2କୁ 2 ଥର ଗୁଣିବା, 2 ଗୁଣନ 2 ତାର ଘାତ 3। ମାନେ 2 ଇଣ୍ଟୁ 2କୁ କେତେ ଥର ଗୁଣିବା? 3 ଥର ଗୁଣିବା, ହଁ କି ନାଇଁ? ତ ଦେଖ, ଏଠି କ'ଣ ହେଉଛି? ମୁଁ ଏଠି ଲେଖିଦେଲି 2 ଇଣ୍ଟୁ 2 ଥରେ ହେଲା, ଆଉ ଥରେ 2 ଗୁଣନ 2, ପୁଣି ଥରେ 2 ଗୁଣନ 2। କେତେ ହେଇଗଲା ଏଇଟା? 1, 2, 3, 4, 5, 6। 2ରେ ଘାତ 6 ହେଲା କି ନାହିଁ? ତ ଯେତେବେଳେ ଘାତର ଘାତ ହଉଛି, ଆମେ ଘାତରୁ କଣ କରିବା? ଗୁଣନ କରିବା। ତ ଏଠି 2ର ଘାତ 2 ତାର ଘାତ 3, ତୋର କଣ ହେଲା? 2ର ଘାତ 2 ଗୁଣନ 3 is equal to 2ର ଘାତ 6 ହେଇଗଲା କି ନାହିଁ? ବୁଝିପାରିଲେ? ପୁଣି ଆମର ପରବର୍ତ୍ତୀ ସୂତ୍ରଟି ମନେ ରଖିବା, ଏ ର ଘାତ ଏମ୍ ଗୁଣନ ବି ର ଘାତ ଏମ୍। ପ୍ରଥମେ କଣ ହଉଥିଲା ନା ଆଧାର ସମାନ ରହୁଥିଲା, ଘାତ ଭିନ୍ନ ରହୁଥିଲା। ଯଦି ବର୍ତ୍ତମାନ ଘାତ ସମାନ ରହିବ, ଆଧାର ଭିନ୍ନ ହବ, କଣ କରିବା? ଆମର ପରବର୍ତ୍ତୀ ସୂତ୍ର, ଏ ର ଘାତ ଏମ୍ ଗୁଣନ ବି ର ଘାତ M is equal to A B ର ଘାତ ଏମ୍। ଠିକ ଅଛି। ଆମେ ଯଦି ଛୋଟ ଏକ୍ଜାମ୍ପଲ ନେଇଯିବା, 2ର ଘାତ 3 ଗୁଣନ 3ର ଘାତ 3। ଘାତ ସମାନ ଅଛି କିନ୍ତୁ ଆଧାର ଭିନ୍ନ ଅଛି। ସେ ସମୟରେ ଆମେ କଣ ଆକୁ ଫିଟେଇ ଦେବା। କଣ ହଉଛି ଦେଖିବା। 2ର ଘାତ 3 ଅର୍ଥ କଣ ହେଲା ବା? 2 ଗୁଣନ 2 ଗୁଣନ 2। ସେମିତି 3 ଘାତ 3 କଣ? 3 ଗୁଣନ 3 ଗୁଣନ 3। ତାର ଅର୍ଥ କଣ? 2 ତିରିକି 6 ଗୁଣନ 2 ତିରିକି 6 ଗୁଣନ 2 ତିରିକି 6। 6 ଗୁଣନ 6 ଗୁଣନ 6, ତାର ଅର୍ଥ କଣ ହେଲା? 6ର ଘାତ 3। ମାନେ 2ର ଘାତ 3 ଗୁଣନ 3ର ଘାତ 3 is equal to କଣ ହେଇଗଲା? 6ର ଘାତ 3 ହେଲା କି ନାହିଁ? ଜାଣିପାରିଲେ କି ନାହିଁ? ଆମର ପରବର୍ତ୍ତୀ ସୂତ୍ରକୁ ଯିବା। ଠିକ ଅଛି ବାବା। ଆମର ପରବର୍ତ୍ତୀ ସୂତ୍ର ଦେଖ, ଆମେ ଯେତେବେଳେ ଘାତ ସମାନ ଅଛି, ଘାତ ସମାନ ଥିଲା, ଆଧାର ଭିନ୍ନ ଥିଲା, ଆମେ କଣ କଲେ? A to the power m into b to the power m is equal to a b to the power m କଲେ। ବର୍ତ୍ତମାନ ଆମେ ଯଦି ହରଣ କରିବା, ତାର ମାନେ a to the power m ହରଣ b to the power m। ଚିନ୍ତା କରି କଲେ ଦେଖିବା କଣ ହବ, କହିପାରିବ କି? ହଁ, ଏଇଟା କଣ ହବ? A to the power m ବିଭକ୍ତ b to the power m। ଏଇଟା ଅର୍ଥ ଏଇଟା ଯାହା ଲେଖିଲି ଲେଖିଲି, is equal to କଣ ହେଇଯିବ? A by b to the power m হবে କି ନାହିଁ? ଏଇଠି ଆମର କଣ ଅଛି ନା ଘାତ ସମାନ ଅଛି କିନ୍ତୁ ଆଧାର ଭିନ୍ନ ଅଛି, ହଁ କି ନାହିଁ? ଦେଖିବା ଆମେ କେମିତି। ଗୋଟେ ଛୋଟ ଏକ୍ଜାମ୍ପଲ ନେଇଯିବା। ମନେକୁ ମୁଁ ନେଲି 4ର ଘାତ 5 ବାଇ ବିଭକ୍ତ 2ର ଘାତ 5। ବୁଝିପାରିଲା ବା? ଆଚ୍ଛା, 4ର ଘାତ 5, ତାର ଅର୍ଥ କଣ ହେଇଯିବ? ମୁଁ 4କୁ 5 ଥର ଗୁଣିବା ନା? 1, 2, 3, 4, 5 ବିଭକ୍ତ 2ର ଘାତ 5, ଅର୍ଥାତ୍ 1, 2, 3, 4, 5। ଠିକ କି ନାହିଁ? ତ ଏଠି କଣ ହେଇଲା? ମୁଁ ଆକୁ ଅଲଗା ଅଲଗା କରିପାରିବି ନା? ଅଲଗା ଅଲଗା କରିଦେଲି। 4 ବାଇ 2 କଣ ହେଇଗଲା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1, 2, 3, 4, 5। 5ଟା ଆସିଲେ କି ନାହିଁ? ତ ମୁଁ କଣ ଲେଖିପାରିବି? 2ର ଘାତ 5 ବା ଏ ବାଇ ବି ର ଘାତ 5 ହେଇଗଲା କି ନାହିଁ ବାବା? ଯେ ଏ ର ଘାତ ଏମ୍ ଇଣ୍ଟୁ ଏ ର ଘାତ N is equal to ଏ ର ଘାତ ଏମ୍ ପ୍ଲସ୍ ଏନ୍। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ସୂତ୍ର ଦେଖିଲେ, ଏ ର ଘାତ ଏମ୍ ବାଇ ଏ ର ଘାତ ଏନ୍ is equal to ଏ ର ଘାତ ଏମ୍ ମାଇନସ୍ ଏନ୍। ପୁଣି ତାପରେ ସୂତ୍ର ଆମେ ଦେଖିଲେ ଯେ ଏ ର ଘାତ ଏମ୍ ତାର ଘାତ ଏନ୍ ବୋଲେ ଘାତ ଯାକ ଗୁଣିଦେବା, ଏ ର ଘାତ ଏମ୍ ଇଣ୍ଟୁ ଏନ୍। ପରବର୍ତ୍ତୀ ସୂତ୍ର ଦେଖିଲେ, ଏ ର ଘାତ ଏମ୍ ଇଣ୍ଟୁ ବି ର ଘାତ M is equal to A B ର ଘାତ ଏମ୍। ତା ପରବର୍ତ୍ତୀ ସୂତ୍ର, ଏ ର ଘାତ m ବିଭକ୍ତ b ର ଘାତ m is equal to a by b ର ଘାତ m। ଠିକ ଅଛି, ଏତିକି ସୂତ୍ର ଆଲୋଚନା କଲେ। ଆମର ପରବର୍ତ୍ତୀ ସୂତ୍ର ହଉଛି a ର ଘାତ 0, a ର ଘାତ 0 ବା a to the power 0 is equal to କେତେ? A to the power 0 is equal to ହେଇଯିବ ଆମର 1। କେତେ ହେଇଯିବ ବାବା? 1। କେମିତି ହବ, ଆମେ ଦେଖିବା, ଆଲୋଚନା କରିବା। ଠିକ ଅଛି, a to the power 0 is equal to 1 କେମିତି ହବ? ଆଚ୍ଛା, ଆମର 0 ଅର୍ଥ କଣ? 5ରୁ 5 ଗଲେ 0, ଆମେ ଜାଣିଛେ ଏଇଟା। ମୁଁ ଏଇଟା ଯଦି ଲେଖିବି, ଏ ର ଘାତ ମୁଁ 5 ମାଇନସ୍ 5 ଲେଖିଦେଇ ପାରିବି। ଲେଖିଦେଇ ପାରିବି କି ନାହିଁ? ନିଶ୍ଚିତ ହେଇପାରିବି। ପୁଣି ଆମେ ତା ସୂତ୍ର ମୁଁ ଜାଣିଛେ, a to the power m minus n is equal to a to the power m by a to the power n। ତ ମୁଁ ଲେଖିଦେଇ ପାରିବି ଏ ର ଘାତ 5 ବାଇ ଏ ର ଘାତ 5। ଏରେ କଣ ଯୋଉ କଟି କେତେ ଆସିବ ବାବା? 1 ଆସିଲା ନା? ତ a to the power 0 is equal to 1, okay? ଠିକ୍ ସେହିଭଳି ଅନ୍ୟ କେତୋଟି ସୂତ୍ର ହେଲା a to the power minus 1 is equal to 1 by a to the power minus n is equal to 1 by a to the power m, nth root of x to the power m is equal to x to the power m by n। A to the power m into a to the power n is equal to a to the power m plus n. A to the power m by a to the power n is equal to a to the power m minus n. A to the power m to the power n is equal to a to the power m into n. A to the power m into b to the power m is equal to ab whole to the power m. A to the power m by b to the power m is equal to a by b whole to the power m. A to the power 0 is equal to 1. A to the power 1 is equal to a. A to the power minus 1 is equal to 1 by a. A to the power minus m is equal to 1 by a to the power m. Nth root of a to the power m. Nth root of a to the power m is equal to a to the power m by n.